ମୁଁ ଏଠି ଏବେ ଏସ୍ଏସ୍ସି ଆଉ ଓପିସି ପାଇଁ ପ୍ରିପାରେସନ୍ କରୁଛି। ମୁଁ ଆକ୍ଚୁଆଲି ବାଣିଜ୍ୟ ଜଏନ୍ କରିଥିଲି 2017ରେ, ସେତେବେଳେ ମୁଁ ଏଠି ଭୁବନେଶ୍ୱରରେ ବିଜୟ କଲେଜରେ ପଢ଼ୁଥିଲି। ସେଠି ସାଙ୍ଗମାନଙ୍କ ଫ୍ରେଣ୍ଡରେ କଣ୍ଟାକ୍ଟରେ ଜାଣିବାକୁ ପାରିଲି ଯେ ବାଣିଜ୍ୟ ଇନଷ୍ଟିଚ୍ୟୁସନ୍ ଏଠି ଭଲ ନାଁ ଅଛି। ତାପରେ ସେଠି ସେତେବେଳେ ମୁଁ ଜଏନ୍ କରିଥିଲି ସିଆର୍ପି ବ୍ରାଞ୍ଚରେ, କମ୍ବୋ ବ୍ରାଞ୍ଚରେ ଜଏନ୍ କରିଥିଲି, ବ୍ୟାଙ୍କିଂ, ଏସ୍ଏସ୍ସି ଆଉ ରେଲୱେ। ତାପରେ ଜଏନ୍ କଲା ପରେ ସେବେଠୁ ମୁଁ ପ୍ରିପାରେସନ୍ କରୁଛି। ଏଠି ଫାସିଲିଟି ମାନେ ସବୁ ମ୍ୟାଟେରିଆଲ୍ ମିଳେ, ଡେଲି କରେଣ୍ଟ ଆଫେୟାର୍ ସବୁ, ମାନେ ଷ୍ଟଡି ମ୍ୟାଟେରିଆଲ୍, ବୁକ୍ସ ସବୁ ମାନେ ଅଲରେଡ଼ି ଆଭେଲେବୁଲ୍ ହୁଏ। ଆଉ ଏଠି ଫାକଲ୍ଟି ମାନେ ବି ବହୁତ କୋପରେଟିଭ୍, ଆଉ ଏଠି ବହୁତ ଫାସିଲିଟି ମାନେ ଯେମିତି ଲାଇବ୍ରେରୀ ଫାସିଲିଟି ଅଛି, ଆଉ ପିଲାମାନେ ବି ଏଠି ମାନେ ଏନ୍ଭାରନମେଣ୍ଟ ବି କ୍ଲିନ୍ ଅଛି ସବୁ ଜିନିଷ। ମାନେ ଓଭରାଲି ଦେଖିବାକୁ ଗଲେ ସବୁ ଜିନିଷ ଗୋଟେ ଷ୍ଟଡି ପାଇଁ ଯାହା ଯାହା ରିକ୍ୱାୟାରମେଣ୍ଟ ସବୁ ଜିନିଷ ଏଠି ଆଭେଲେବୁଲ୍ ଅଛି। ସେଥିପାଇଁ ମାନେ ବାଣିଜ୍ୟର ନାଁ ବି ଭଲ ଅଛି, ମାନେ ଯେହେତୁ ପିଲା ବି ଭଲ ରେଜଲ୍ଟ କରୁଛନ୍ତି ସବୁ ବର୍ଷ। ମାନେ ସବୁ ଏକ୍ଜାମ୍ ଦେଖିବାକୁ ଗଲେ ବ୍ୟାଙ୍କିଂ ସେକ୍ଟର ହଉ, ଏସ୍ଏସ୍ସି ସେକ୍ଟର ହଉ, ରେଲୱେ ସେକ୍ଟର ହଉ, ସବୁ ସେକ୍ଟରରେ ପିଲାମାନେ ଆଚିଭମେଣ୍ଟ କରୁଛନ୍ତି, ଯେଉଁଥିପାଇଁ କି ଏହାର ଭଲ ମାନେ ରେକର୍ଡ ଅଛି ଏଠି। ଆଉ ସେଥିପାଇଁ ବହୁତ ପିଲା ମୋଷ୍ଟଲି ପ୍ରିଫର କରନ୍ତି ବାଣିଜ୍ୟ ଜଏନ୍ କରିବା ପାଇଁ। ତ ତାପରେ ଯେତେବେଳେ କୋଭିଡ୍ ଷ୍ଟାର୍ଟ ହେଇଗଲା, ଯେହେତୁ ଆମକୁ ମାନେ ଅନଲାଇନ୍ ସିଷ୍ଟମ୍ କରିବା ପାଇଁ କଣ୍ଟାକ୍ଟଲେସ୍ କରିବାକୁ ପଡ଼ିବ, ସେଥିପାଇଁ ବାଣିଜ୍ୟ ସମସ୍ତଙ୍କୁ ମାନେ ଅନଲାଇନ୍ ଜିନିଷ ସବୁ ପ୍ରୋଭାଇଡ଼ କଲା, ଅନଲାଇନ୍ କ୍ଲାସେସ୍ ଚାଲିଲା, ଅନଲାଇନ୍ ସବୁ ଜିନିଷ, ଡାଉଟ୍ କ୍ଲିୟରିଂ କ୍ଲାସ୍ ଆରମ୍ଭ କରିକି ଯେକୌଣସି ବି ମାନେ ଏକ୍ଜାମ୍ ଓରିଏଣ୍ଟେଡ୍ କ୍ଲାସ୍ ବି ପ୍ରୋଭାଇଡ଼ କରୁଥିଲା, ଯେଉଁଥିପାଇଁ କି ବହୁତ ହେଲ୍ପଫୁଲ୍ ହେଉଥିଲା। ଡାଉଟ୍ ହେଲେ ଫାକଲ୍ଟି ମାନଙ୍କୁ ବି ଆମେ କଣ୍ଟାକ୍ଟ କରିପାରିବୁ, ତାପରେ ଲାଇଭ୍ ଡାଉଟ୍ କ୍ଲିୟରିଂ କ୍ଲାସ୍ ବି ଲାଗିଯାଏ, ତାପରେ ସବୁ ଜିନିଷ ମାନେ ବହୁତ ଇଫେକ୍ଟିଭ୍ କ୍ଲାସ୍ ଦେଉଥିଲେ, ସେଥିପାଇଁ କିଛି ପ୍ରୋବ୍ଲେମ୍ ହେଉନଥିଲା। ମୁଁ ଓପିଏସ୍ସି ପାଇଁ ପ୍ରିପାରେସନ୍ କରୁଛି, ତାପରେ ଆମର ଏସ୍ଏସ୍ସି ବି ଏକ୍ଜାମ୍ ଦେଉଛି, ତ ଟ୍ରାଏ କରୁଛି ସେମିତି ଆଚିଭମେଣ୍ଟ କରିବା ପାଇଁ। ଆଇ ୱାଜ୍ ଜଏନିଂ ବାନିଂ ଫ୍ରମ୍ 2020। ଏଠି କ୍ଲାସ୍ ଇଣ୍ଟରଫେସ୍ ଆଉ ଲାଇବ୍ରେରୀ ବହୁତ ଭଲ ଅଛି, ସାର୍ମାନଙ୍କ ପଢ଼ା ଷ୍ଟାଇଲ୍, ଟିଚିଂ ଷ୍ଟାଇଲ୍। ବାନିଂ ଯେଉଁ ବଡ଼ ଦିଦିମାନେ କୁହନ୍ତି କି ତାଙ୍କଠାରୁ ଶୁଣିଛି କି ବାନିକର ପରଫର୍ମାନ୍ସ ସବୁ ଭଲ ଥାଏ, ସବୁ ସିଲେକ୍ସନ୍ ବି ଭଲ ହୁଏ, ଟିଚର୍ମାନଙ୍କ ବିଷୟରେ ବି ଶୁଣିଛି। ବୁକ୍ସ ବି ସବୁ ମିଳେ, ମ୍ୟାଟେରିଆଲ୍ ବି ଯେଉଁ ଆସାଇନମେଣ୍ଟ ବି ଡେଲି ଡେଲି ସବୁ କମ୍ପ୍ଲିଟ୍ ହୁଏ, ସବୁ ଇନଷ୍ଟିଚ୍ୟୁଟ୍ ବନ୍ଦ ଥିଲା, କିନ୍ତୁ ବାନିକର ଲାଇବ୍ରେରୀ ଖୋଲା ଥିଲା। ଲାଇବ୍ରେରୀ ଆମେ ଆସିକି ଡେଲି ଡେଲି ପଢ଼ୁଥିଲୁ, ସାର୍ମାନେ ବି କେବେ କେବେ ଆସନ୍ତି, ସେଇଟାକୁ ଆମକୁ ଗାଇଡ଼ାନ୍ସ ଦିଅନ୍ତି। ଏ ତ କ୍ଲାସ୍ରେ ସବୁ ହିଁ ସାର୍ମାନେ ବହୁତ ମାନେ ମୋଟିଭେଟ୍ କରନ୍ତି, କେମିତି କ'ଣ ପଢ଼ିବ ସେଇଟା ବି ଜଣାନ୍ତି, ଆଉ ଆଉ ଯାହା ବି ହୁଏ ସାର୍ମାନେ ପର୍ସନାଲ୍ ବି ଗାଇଡ଼ କରନ୍ତି, ନମ୍ବର ମାନେ ନେଇ କେମିତି ଇଏ କରି। ମୁଁ ଅକ୍ଟୋବର ମାସ ଶହୀଦନଗରରେ ଜଏନ୍ କଲି ବାଣିଜ୍ୟରେ। ମୁଁ ଶୁଣିଲି ମୋ ଭାଇମାନେ ଗୋଟେ ପାଇଥିଲେ ବ୍ୟାଙ୍କିଂ, ଜଷ୍ଟ ରିସେଣ୍ଟଲି ପିଓ ଜଏନ୍ କରିଥିଲେ, ସେମାନେ ମୋତେ କହିଲେ ଯେ ବାଣିଜ୍ୟରେ ଜଏନ୍ କର। ମୁଁ ଦୁଇଟା ସେଣ୍ଟର ବାଣିଜ୍ୟରେ ଫାଷ୍ଟ ବୁଲିଲି, ଫାଷ୍ଟ ସିଆର୍ପି ବି ଯାଇଥିଲି, ତାପରେ ଶହୀଦନଗରରେ ଆସିଲି। ଶହୀଦନଗରରେ ମୋତେ ଏନ୍ଭାରନମେଣ୍ଟଟା ଭଲ ଲାଗିଲା ଯେହେତୁ, ମୁଁ ସେଇଥିପାଇଁ ଶହୀଦନଗରରେ ଜଏନ୍ କଲି। ମୁଁ ବାଣିଜ୍ୟରେ ଫାଷ୍ଟ ଜଏନ୍ କରିବା ପୂର୍ବରୁ ମୁଁ ଦୁଇଟା ଜିନିଷ ପ୍ରାୟୋରିଟି ଦେବି, ଫାଷ୍ଟ ହେଉଛି ଟିଚର୍, ଦେନ୍ ମେଟେରିଆଲ୍। ବାଣିଜ୍ୟର ମେଟେରିଆଲ୍ ଆଉ କେଉଁଠି ମାନେ ଭୁବନେଶ୍ୱରରେ ଏପଟେ ମୁଁ ଦେଖିବାକୁ ପାଉନି, ତ ବାଣିଜ୍ୟରେ ବହୁତ ମେଟେରିଆଲ୍ ମିଳୁଛି। ଯେହେତୁ ବାଣିଜ୍ୟରେ ଡେଲି କୁଇଜ୍ ମିଳୁଛି, ବ୍ୟାଙ୍କିଂରେ ଏସ୍ଏସ୍ସି କୁଇଜ୍ ବି ଅଲଗା ମିଳୁଛି, ତା ସହିତ ବୁକ୍ ମେଟେରିଆଲ୍, ପ୍ରିଭିୟସ୍ ଇୟର୍ ପେପର ବୁକ୍ ସବୁ ତା ଦେହରେ ବି ମିଳୁଛି। ଆଉ ଟିଚର୍ ମାନେ ସବୁ ଫ୍ରେଣ୍ଡଲି, ଡେଲି ଡାଉଟ୍ କ୍ଲିୟରିଂ କ୍ଲାସ୍ ଦୁଇଟା ଲାଗୁଛି, ସନ୍ଧ୍ୟାବେଳେ ଗୋଟେ ଯେଉଁମାନଙ୍କର ଏସ୍ଏସ୍ସି କ୍ଲାସ୍ ରହୁଛି, ଆଉ ସକାଳେ ବି ବ୍ୟାଙ୍କିଂ ପିଲାଙ୍କ ପାଇଁ ଲାଗୁଛି। ଆଉ ଏଠି ଲାଇବ୍ରେରୀ ଫାସିଲିଟି ବି ରହୁଛି, ଲାଇବ୍ରେରୀ ଫାସିଲିଟିରେ ବହୁତ ଏସି ବି ଅଛି, ନନ୍ ଏସି ବି ରହୁଛି ତା ଦେହରେ, ଆଉ ଏଥିରେ ବି ବହୁତ ସିଲେକ୍ସନ୍ ହଉଛନ୍ତି ଭାଇମାନେ। ତାଙ୍କ ପାଖରୁ ଆମେ ଇନ୍ସପାୟର୍ ବି ଲାଗୁଛି ଆମକୁ, ଯାହା ଯାହା ହଉ ଆମେ ତାଙ୍କ ସାଙ୍ଗରେ ପଢ଼ିକି ସେମାନେ ଆଗରେ ପାଇଯାଉଛନ୍ତି, ଆମେ ବି ତାଙ୍କ ସାଙ୍ଗରେ ଫ୍ରେଣ୍ଡଲି ମିଶି କେମିତି କ'ଣ ଆମେ ପଢ଼ିବୁ, କେମିତି କ'ଣ ତାଙ୍କ ସାଙ୍ଗରେ ଷ୍ଟ୍ରାଟେଜି, ଟିକେ ସେମାନେ ବି ଆମକୁ ଭଲସେ ବୁଝାଉଛନ୍ତି ଷ୍ଟ୍ରାଟେଜି। ତ ଆମ ଟିଚର୍ ମାନେ ବି ଆଣିକି ତାଙ୍କର ଏକ୍ଜାମ୍ପଲ୍ ଦେଉଛନ୍ତି, ଏଇମାନେ ତମମାନଙ୍କ ସାଙ୍ଗରେ ପଢ଼ିକି ପାଉଛନ୍ତି ସେମାନେ। ଲକଡାଉନ ଯେତେବେଳେ ଚାଲିଥିଲା ସାର୍, ବାଣିଜ୍ୟରେ ଯେଉଁ ଆମର ୟୁଟ୍ୟୁବରେ କ୍ଲାସ୍ ହୁଏ, ମୁଁ ତା ଦେହରେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ଥିଲି, ତ ସେଥିରେ ଡେଲି କରେଣ୍ଟ ଆଫେୟାର କ୍ଲାସ୍ 5ରୁ 6 ହୁଏ, ସାର୍ ମାନେ ପଢ଼ାନ୍ତି ଡେଲି କରେଣ୍ଟ ଆଫେୟାର, ସେଥିରେ ବି କିଛି ଶିଖିବା ପାଇଁ ମିଳିଲା। ମୁଁ ସେଠୁ ବି ଜାଣିଲି ଯେ ବାଣିଜ୍ୟରେ ଗୋଟେ କିଛି କୋଚିଂ ସେଣ୍ଟର ଅଛି ବୋଲି, ତ ମୁଁ ସେଥିପାଇଁ ଆସି ଜଏନ୍ କଲି ବାଣିଜ୍ୟରେ। ତ ଏଇଥିରେ ସେଥିପାଇଁ ମୁଁ ବାଣିଜ୍ୟରେ ଜଏନ୍ କଲି, ମୋର ମାତ୍ର 2 ମାସ 3 ମାସ ହେଲା। ମୁଁ ବି ଭାବୁଛି ମୁଁ ଆଉ 1 ଇୟର୍ ଭିତରେ ମୁଁ ବି ଗୋଟେ ଭଲ ବ୍ୟାଙ୍କ ଚାକିରି ପାଇ ଏଇଠୁ ଯିବା ପାଇଁ ମୋର ବି ଇଚ୍ଛା ଅଛି।